ହ୍ୟାଲୋ ଏଭ୍ରିୱାନ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ସାଙ୍ଗମାନେ, ଲାଷ୍ଟ ବ୍ଲଗ୍ରେ ଆପଣମାନେ ଦେଖିଥିଲେ ଯେ ଆମେମାନେ ଚନ୍ଦ୍ରଭାଗା ଦେଖିକି, ବିଚ୍ ବୁଲିକି ଏବେ ଆସିଯାଇଛୁ ଫାଇନାଲି କୋଣାର୍କ ମନ୍ଦିର ଦେଖିବା ପାଇଁ। ଆଉ ଯେହେତୁ ସକାଳୁ ସକାଳୁ ବର୍ଷା ହେଇଛି, ଆମେମାନେ ଟିକେ ଭିଜି ବି ଯାଇଥିଲୁ। ଆଉ ଏଇଠି ଗାଡ଼ି ପାର୍କ କରିକି ଆମେମାନେ ଚାଲିଲୁ ଏବେ ଟିକେ ଦେଖିବା ପାଇଁ। ଦେଖିପାରୁଥିବେ ଆପଣମାନେ, କେତେ ବର୍ଷା ହେଇଛି ଆଉ ସବୁ ଭିଜି ଭିଜି ଯାଇଛି। ଏଇଠି ଆମେ ପଶିକି ଟିକେଟ୍ କାଉଣ୍ଟର ପାଖରେ ଛିଡ଼ା ହେଇଥିଲୁ, କାହିଁକିନା ଟିକେଟ୍ କରିବା ପାଇଁ ଭାଇମାନେ ଯାଇଥିଲେ। ଏଇଟା ମୋର ସେକେଣ୍ଡ ଟାଇମ୍। ମୁଁ କ୍ଲାସ୍ 6ରେ ଯେତେବେଳେ ପଢ଼ୁଥିଲି, ସେତେବେଳେ ଫାର୍ଷ୍ଟ ଆସିଥିଲି। ଆଉ ଏଇଠି ଦେଖନ୍ତୁ, ଅଛି tourist guide map of Sun Temple। ଆଉ ଏଇଠି ଦେଖନ୍ତୁ, କୋଣାର୍କ ସୂର୍ଯ୍ୟ ମନ୍ଦିର ବିଷୟରେ ଲେଖା ହେଇଥିଲା। ଆକ୍ଚୁଆଲି ଯେତେବେଳେ ମୁଁ ଫାର୍ଷ୍ଟ ଟାଇମ୍ ଆସିଥିଲି, ଏତେ ଡେଭଲପ୍ ହେଇନଥିଲା ମ। ଏ ମନ୍ଦିରଟି ବହୁତ ପୁରୁଣା, ଆଉ ପ୍ରାୟ 750 ବର୍ଷ ପୁରୁଣା ଏଇଟା। ଆଉ ଆକ୍ଚୁଆଲି ମନ୍ଦିରଟି ଏମିତି ଜାଗାରେ ବନା ହେଇଛି ଯେ ମାନେ ସୂର୍ଯ୍ୟ ଉଦୟ ପରେ ପ୍ରଥମ କିରଣ ଏ ମନ୍ଦିରର ସୂର୍ଯ୍ୟ ଠାକୁରଙ୍କ ପାଖରେ ହିଁ ପଡ଼େ। ଇଏ ବି ମନ୍ଦିରକୁ ଦେଖିବ ନା, ପୁରା ରଥ ଭଳିଆ ଦେଖାଯାଏ। ଯେମିତି ଆମେ ଜାଣିଛୁ, ଜଗନ୍ନାଥ ମନ୍ଦିରରେ ଚାରିଟି ଦ୍ୱାର ଥାଏ, ଆଉ ଏଠି ସେମିତି ତିନିଟି ଥାଏ। ଏଇଟା ଟ୍ରାଇଙ୍ଗଲ୍ ସେପ୍ଟ, ଆଉ ସେଇଥିପାଇଁ ୟାର ନାଁ ହେଉଛି କୋଣାର୍କ। 1200 ବଢ଼େଇ ଲାଗିଥିଲା, ଆପଣମାନେ ଜାଣିଥିବେ। ଲାଙ୍ଗୁଳା ନରସିଂହ ଦେବ ଏହାକୁ ଗଢ଼େଇଥିଲେ। ଆଉ 1200 ବଢ଼େଇ, 12 ବର୍ଷର ପୁଅ ଧର୍ମପଦ, ଆଉ 12 ବର୍ଷ ଲାଗି ବି ଥିଲା, ଯେମିତିକି ଆମେମାନେ ଛୋଟବେଳେ ପାଠ ବି ପଢ଼ିଛୁ। ଯେଉଁ "ସାନ ସିନା ଦାନ ତା ମହାନ", କାହାକୁ କାହାକୁ ମନେ ଅଛି, ଟିକେ କମେଣ୍ଟରେ ଜଣେଇବେ ତ। ଏକ ପୌରାଣିକ କଥା ଅନୁସାରେ ଶ୍ରୀକୃଷ୍ଣଙ୍କ ପୁଅ ଶାମ୍ବ, ତାଙ୍କୁ ଅଭିଶାପ ମିଳିଥିଲା। ସେଇଥିପାଇଁ ସେ ଗୋଟେ ଭୟଙ୍କର ରୋଗର ଶିକାର ହେଇଥିଲେ। ଆଉ ଋଷି କଶ୍ୟପ ତାଙ୍କୁ କହିଥିଲେ ଯେ ଏଇ ରୋଗରୁ ମୁକ୍ତି ପାଇବା ପାଇଁ ତାଙ୍କୁ ସୂର୍ଯ୍ୟଦେବଙ୍କୁ ପ୍ରସନ୍ନ କରିବା ପାଇଁ ପଡ଼ିବ, ତାଙ୍କୁ ପୂଜା କରିବା ପାଇଁ ପଡ଼ିବ, କାହିଁକିନା ସମସ୍ତେ ଜାଣନ୍ତି ସୂର୍ଯ୍ୟଦେବ ସବୁ ରୋଗର ନିରାକରଣ କରିଥାନ୍ତି। ଦେନ୍ ଶାମ୍ବ ମିତ୍ର ନଦୀ ବନରେ 12 ବର୍ଷ ଚନ୍ଦ୍ରଭାଗା ନଦୀ କୂଳରେ ତପସ୍ୟା କରିଥିଲେ ଆଉ ସୂର୍ଯ୍ୟଦେବଙ୍କୁ ପ୍ରସନ୍ନ ବି କରିଥିଲେ। ଆଉ ସେଇଠୁ ତାଙ୍କ ରୋଗ ବି ଠିକ୍ ହେଇଯାଇଥିଲା। ତ ସେଇଠୁ ସେ ଭାବିଥିଲେ ଯେ ସୂର୍ଯ୍ୟଦେବଙ୍କର ଗୋଟେ ମନ୍ଦିର ସେ ନିର୍ମାଣ କରେଇବେ। ଏଇଠି ଆପଣମାନେ ଦେଖିପାରୁଥିବେ, ମାନେ ଚକ ଅଛି। ପୁରା ମନ୍ଦିର ଚାରିପାଖରେ 24ଟି ଚକ ଅଛି। ଆଉ ଏ ଚକର ମହତ୍ତ୍ୱ ବହୁତ ବେଶୀ। ଯେତେବେଳେ ସମୟ ଦେଖିବା ପାଇଁ ଘଣ୍ଟା ବଗେରା ଉଦ୍ଭାବନ ହେଇନଥିଲା, ସେତେବେଳେ ଏଇ ଚକକୁ ଦେଖିକି ହିଁ ସେମାନେ ସମୟ ନିର୍ଦ୍ଧାରଣ କରୁଥିଲେ। ଆଉ ଏଇଠି ଦେଖନ୍ତୁ, ସବୁ ଡ୍ୟାନ୍ସ ଫର୍ମସ୍ ଗୁଡ଼ା ବନା ହେଇଛି। 128ଟି ଅଛି। ଏଇ ଟାଇମ୍ରେ ମାନେ ମହିଳାମାନେ ସିନ୍ଦୁର ଏଇ ବସ୍ରେ ଲଗାଉଥିଲେ। ସହିତ ଦେଖନ୍ତୁ ହାଇ ହିଲ୍ସ। ଏସବୁ ଆର୍କିଟେକ୍ଚର କାମ ଗୁଡ଼ା ସବୁ ଆମର ଓଡ଼ିଶାରେ ହିଁ ଅଛି ଆଉ ଏଇଟା ରିଆଲିଟି। ଏ ମନ୍ଦିର ବନେଇଲା ବେଳେ ପ୍ରାୟ 50 ଟନ୍ ଚୁମ୍ବକ, ଲୁହାକୁ ୟୁଜ୍ କରିକି ସେମାନେ ପଥର ଯୋଡ଼ିକି ମନ୍ଦିରଟି ବନେଇଛନ୍ତି। ଆଉ ପୂର୍ବେ ସୂର୍ଯ୍ୟଦେବଙ୍କ ମୂର୍ତ୍ତିଟି ଶୂନ୍ୟରେ ଝୁଲିକି ରହୁଥିଲେ। କାହିଁକି କହିଲେ, ଏଇ ଚୁମ୍ବକ ଯେଉଁ ଲାଗିଛି, ସେଇଥିପାଇଁ। ଏଇଟା ହେଉଛି ଛାୟା ଦେବୀଙ୍କ ମନ୍ଦିର, ମାନେ ସୂର୍ଯ୍ୟଦେବଙ୍କ ଯିଏ ୱାଇଫ୍, ତାଙ୍କ ନାଁ ଛାୟା ଦେବୀ, ତାଙ୍କରି ମନ୍ଦିର। ଓ ମାଇ ଗଡ୍, କେମିତି ସବୁ କାରୁକାର୍ଯ୍ୟ ହେଇଛି! 1200 ବଢ଼େଇ, 12 ବର୍ଷ 1200 ଲାଗିଥିଲା। ବଢ଼େଇ, 12 ବର୍ଷ, ଆଉ 12 ବର୍ଷ ପୁଅ ଧର୍ମପଦ, ଧର୍ମପଦ। ମନ୍ଦିରରେ ରିଲେଟେଡ଼୍ ସବୁ କିଛି 12, ମାନେ 12 ବର୍ଷ ଲାଗିଥିଲା, 1200 ବଢ଼େଇ ଲାଗିଥିଲେ, ପୁଣି 12 ବର୍ଷର ପୁଅ ଧର୍ମପଦ। ଆଉ ଏଇ ମନ୍ଦିରଟି 12 ଏକର ଜମି, ମାନେ ଜାଗାରେ ହେଇଛି। ସେଇଠି ଅଛି ବ୍ରିକ୍ ଟେମ୍ପଲ୍। ଓକେ ଫ୍ରେଣ୍ଡସ୍, ତ ଦେଖା ହେବା ନେକ୍ସଟ ବ୍ଲଗ୍ରେ। ମୁଁ ଆପଣମାନଙ୍କୁ ଦେଖିବି ଆମେ ନେକ୍ସଟ କେଉଁଠିକୁ ଯାଉଛୁ। ମେ ବି ଏବେ ଜଗନ୍ନାଥ ଠାକୁରଙ୍କ ପାଖକୁ ଯିବୁ। ଆଉ ଯୋଡ଼ି ହେଇ ରୁହନ୍ତୁ ମୋ ସହିତ। ଦେଖା ହେବା ନେକ୍ସଟ ବ୍ଲଗ୍ରେ। ଆଉ ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, କମେଣ୍ଟ, ସେୟାର କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।